ସ୍ୱଚ୍ଛ ଭାରତ ଅଭିଯାନରେ ଅସ୍ୱଚ୍ଛତା ଅଭିଯୋଗ, ଠିକାଦାର ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧୁଚନ୍ଦ୍ରିକା। ମଧୁଚନ୍ଦ୍ରିକାରେ ଫସି ଯାଉଛନ୍ତି ନିରୀହ ଆଦିବାସୀ। ସ୍ୱଚ୍ଛ ଭାରତ ମିଶନରେ ଗରିବ ହିତାଧିକାରୀଙ୍କୁ ଲୁଟର ସାଂଘାତିକ ଷଡ଼ଯନ୍ତ୍ର। ପାଇଖାନା ନିର୍ମାଣ ନକରି ଅର୍ଥ ହଡ଼ପ କରିବାକୁ ଚଞ୍ଚକତା କରିଛନ୍ତି ଠିକାଦାର ଓ ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକର କଣା ଗାଁରୁ। ଏ ଗାଁର 40ରୁ ଉର୍ଦ୍ଧ୍ୱ ପରିବାର ଏଭଳି ଠକାମିର ଶିକାର ହୋଇଛନ୍ତି। ସୂଚନା ଅନୁସାରେ 200ରୁ ଅଧିକ ପରିବାର ଥିବା ଏ ଗାଁରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ କାର୍ଯ୍ୟାଦେଶ ମିଳିଛି, କିନ୍ତୁ ନିର୍ମାଣ ପାଇଁ ହିତାଧିକାରୀଙ୍କ ପାଖରେ ନାହିଁ ଆବଶ୍ୟକୀୟ ଟଙ୍କା। କିଛି ଠିକା ସଂସ୍ଥା ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏମାନଙ୍କ ପାଖରୁ ପାଇଖାନା ନିର୍ମାଣର ଜିଓଇ ଟ୍ୟାଗିଂ କରି ଅର୍ଥ ହଡ଼ପ କରିବାକୁ ଚେଷ୍ଟା କରିଛନ୍ତି। ଏହି ଅର୍ଥରାଶି ସମ୍ପୃକ୍ତ ସଂସ୍ଥାକୁ ପୈଠ ପୂର୍ବରୁ ଏହି ଦୁର୍ନୀତି ସାମ୍ନାକୁ ଆସିଛି। ଆମ ଘରେ ଆଜି ପର୍ଯ୍ୟନ୍ତ ଲେଟ୍ରିନ୍ ହେଇନି, ମାତ୍ର ବିଲ୍ ପାସ୍ ହେଇଯାଇଛି। ମୁଁ ଯେତେବେଳେ ଜେଇ ମ୍ୟାଡ଼ାମ୍ ପାଖକୁ ଗଲି, ମୁଁ ଦେଖିଲାରୁ ଆପଣଙ୍କର ତ ବିଲ୍ ହେଇଯାଇଛି ଲେଟ୍ରିନ୍ଟା ବୋଲି କହିଲେ ମ୍ୟାଡ଼ାମ୍ଟା। ହେଲେ ମୁଁ ଯେତେବେଳେ କହିଲି ମ୍ୟାଡ଼ାମ୍ ଆମର ତ ଲେଟ୍ରିନ୍ଟା ହେଇନି, ମ୍ୟାଡ଼ାମ୍ କେମିତି ବିଲ୍ ହେଇଛି ପଚାରିଲି ମ୍ୟାଡ଼ାମ୍କୁ। ତାଙ୍କେ ମ୍ୟାଡ଼ାମ୍ କହିଲେ କି ନାଇଁ ହେଇଯାଇଛି ବୋଲି କହିଲେ ମ୍ୟାଡ଼ାମ୍। ଆଉ ଏମିତି ବହୁତ ଜାଗା ହେଇଛି ମ୍ୟାଡ଼ାମ୍, ଗୋଟେ ନାହିଁ, ପାଖାପାଖି ଆମ ପଞ୍ଚାୟତରେ 100-200ଟା ଲେଟ୍ରିନ୍ ଏମିତି ଗୋଟା ଲାଗିଯାଇଛି ମ୍ୟାଡ଼ାମ୍। ଲେଟ୍ରିନ୍ ମୁଇଁ ଚନ୍ଦର ନାଇକ ଗୁଡ଼ାରେ ମ୍ୟାଡ଼ାମ୍, ମୁଇଁ 16ଟା ଲେଟ୍ରିନ୍ ମୁଇଁ କରିଥିଲି। ହେଲେ କେତେ ଥର ହେଲା ମୁଇଁ ଯାଇକି ମୋର ଦୁଇ ବର୍ଷରୁ ମୁଇଁ କେତେ ଥର ହେଲେ ମୁଇଁ ଜେଇ ପାଖକୁ ଗଲି। ଜେଇ ପାଖକୁ ଗଲାରୁ ଯିଏ ଜେଇ ଦେଇଥିଲା ସେ ଜେଇ ପାଖକୁ ତୁମେ ଯଅ, ତୁମକୁ କର ବୋଲିକରି ଅର୍ଡ଼ର ଦେଇଥିଲା, ସେ ଜେଇ ପାଖକୁ ଯଅ ବୋଲିକିନା କହିଲା। ହେଲେ ସେ ଜେଷ୍ଟ ସେ ବିଚାରା ଦେଇଦେଲା, ଦେଇଦେଇକିନା ତାର କେତେ ଦିନ ଯିବାକୁ ସେ ଟ୍ରାନ୍ସଫର୍ ହେଇଗଲା। ହେଇଗଲାରୁ ସେ ତାର ପାଖକୁ ଯିବ ବୋଲେ, ତାର ପାଖକୁ ଯିବ ବୋଲାରୁ ମୁଇଁ କେଉଁଠି ମୁଇଁ ଲେଡ଼ିଜ୍ ଲୋକ ମୁଇଁ ଯାଇପାରିବି ତାଙ୍କର ନା ଯୁଗ ଘରମାନଙ୍କୁ ମୁଇଁ ଗୋଟେ କିନା ମୁଇଁ ଯାଇକିନା ଦେଖିଲି। ଦେଖିଲାରୁ ତାଙ୍କେ ବିଲ୍ କରି ସାରିଦେଇଛି, ଚୁନ ପୁନ ମାରିକରି ତାଙ୍କେ ବିଲ୍ କରି ସାରିଯାଇଛି ଆରି। ଏଭଳି ଦୁର୍ନୀତି କେବଳ କଣା ଗାଁରେ ନୁହେଁ, କୋରାପୁଟ ଜିଲ୍ଲାର ଅନେକ ସ୍ଥାନକୁ ଦୁର୍ନୀତିର ଏହି ଚେର ଲମ୍ବିଛି। କିନ୍ତୁ ତଦନ୍ତ ନାଁରେ ଦିନ ଗଡ଼ୁଛି ସିନା, କାର୍ଯ୍ୟାନୁଷ୍ଠାନର କୌଣସି ଚିହ୍ନବର୍ଣ୍ଣ ନାହିଁ। ଏ ଘଟଣାକୁ ନେଇ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ଆର୍ଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ। କୌଣସି ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ମୋ ପାଖରେ ଏବେ ଯେମିତି କୌଣସି ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ମୁଁ ତା ଉପରେ ନେଇକି ଭେରିଫିକେସନ କରିବି ଆଉ ଆପଣମାନଙ୍କୁ ରିପୋର୍ଟ ବି ଦେଇଦେବି। ତେବେ କୋରାପୁଟ ଜିଲ୍ଲାର ଅଧିକାଂଶ ହିତାଧିକାରୀ ଗରିବ ଆଦିବାସୀ ଶ୍ରେଣୀର, କେତେବେଳେ ସମ୍ବଳ ଅଭାବ ତ ଆଉ କେତେବେଳେ ସଚେତନତା। ଏ ଗରିବ ଆଦିବାସୀ ସରକାରଙ୍କ ଠାରୁ ଆସୁଥିବା ଆର୍ଥିକ ସହାୟତା କେବେ ପାଇପାରିବେ ତାହା ତ ସମୟ କହିବ। କୋରାପୁଟରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।